तो हेलो ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେଣୁ ପୁଣି ଆମେ ଆଜି ଆରମ୍ଭ କରିବା ମାଧ୍ୟମିକ ବ୍ୟାକରଣର ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ମୁଖ୍ୟ ବିଷୟ ବି, ଯେଉଁଟାକୁ ଆମେ କହନ୍ତି ସେ ହେଉଛି କ'ଣ ନା ବଚନ। ତୁମେମାନେ ତୁମ ସ୍କୁଲରେ କିମ୍ବା ଯେଉଁ ପ୍ରାଇଭେଟ୍ ଟ୍ୟୁସନ୍ରେ ବି ତୁମେମାନେ ବହୁତ ସାରା ପଢ଼ିଥିବ ଏ ବିଷୟରେ ହେଲା। ତେଣୁ ଆଜି ଆମେ କ'ଣ କି ପୁଣି ଥରେ ତାକୁ ଡେସ୍କ୍ରିପ୍ଟିଭଲି ଆମେ ଆଲୋଚନା କରିବା ହେଲା। ଓକେ, ସୋ ଚାଲ ଆମେ ଲେଟ୍ ନକରି ଆମ ଟପିକ୍ ଉପରକୁ ଯିବା। ତେଣୁ ମୁଁ ପ୍ରଥମେ ଏଥିରେ କେତେଟା ଏକ୍ଜାମ୍ପଲ୍ ଲେଖିଛି ହେଲା। ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିପାରୁଥିବ। ପ୍ରଥମ ଏକ୍ଜାମ୍ପଲ୍ଟୁ କ'ଣ ଲେଖିଛି କି ମୁଁ, ଝିଅଟି ଫଳ ତୋଳୁଛି। ଦ୍ୱିତୀୟ ଉଦାହରଣଟି କ'ଣ ଲେଖିଛି, ଝିଅମାନେ ଫଳ ତୋଳୁଛନ୍ତି। ତାପରେ ଏଥିରେ ସେମିତି କ'ଣ ଲେଖା ହେଇଛି, ସେ ନାଚୁଛି। ଚତୁର୍ଥ ବାକ୍ୟରେ କ'ଣ ଲେଖା ହେଇଛି, ସେମାନେ ନାଚୁଛନ୍ତି। ପଞ୍ଚମ ବାକ୍ୟରେ ଲେଖା ହେଇଛି ବହିଟି ନୂଆ, ଆଉ ଷଷ୍ଠ ବାକ୍ୟରେ ଲେଖା ହେଇଛି ବହି ଗୁଡ଼ିକ ନୂଆ। ଏମାନଙ୍କ ଏଇ ଯେଉଁ ବାକ୍ୟ ଗୁଡ଼ିକ ମଧ୍ୟରେ କ'ଣ ତୁମକୁ ଫରକ ଜଣାପଡ଼ୁଛି? ଏଇଆ ଜଣାପଡ଼ୁଛି କି ଏଠି ଲେଖା ହେଇଛି ଝିଅଟି। ଝିଅଟି ମାନେ କ'ଣ? ଗୋଟିଏ ଝିଅ, ଗୋଟିଏ ଝିଅ। ତାପରେ ଦ୍ୱିତୀୟ ବାକ୍ୟରେ କ'ଣ ଲେଖା ହେଇଛି, ଝିଅମାନେ। ଝିଅମାନେ ମାନେ ଦୁଇ କିମ୍ବା ତାଠୁ ଅଧିକ ଥିବେ, ଏଇଥିରୁ ତୁମକୁ ଜଣାପଡ଼ୁଛି। ତାପରେ ତୃତୀୟ ବାକ୍ୟରେ ଲେଖା ହେଇଛି ସେ ମାନେ ଗୋଟିଏ, ଜଣେ ହେଲା। ତାପରେ ଏଥିରେ ଲେଖା ହେଇଛି ସେମାନେ ମାନେ ଦୁଇ କିମ୍ବା ତାଠୁ ଅଧିକ ଥିବେ ଲୋକ ହେଲା। ତାପରେ ଏଠି ଲେଖା ହେଇଛି ବହିଟି। ବହିଟି ମାନେ କେତେଟା ବହି? ଗୋଟିଏ। ଏଠି ଲେଖା ହେଇଛି ବହି ଗୁଡ଼ିକ। ବହି ଗୁଡ଼ିକ ମାନେ ଦୁଇ କିମ୍ବା ତାଠୁ ଅଧିକ। ତେଣୁ ଏମାନଙ୍କ ଭିତରୁ କ'ଣ ଜାଣିଲ? ଯେଉଁ ଲେଖା ହେଇଛି ଝିଅଟି, ସେ ଆଉ ବହିଟି, ପ୍ରତ୍ୟେକଙ୍କର ସଂଖ୍ୟା କେତେ? 1। ଆମେ ଜାଣିପାରୁଛନ୍ତି ପ୍ରତ୍ୟେକଙ୍କର ସଂଖ୍ୟା 1। କିନ୍ତୁ ଝିଅମାନେ, ସେମାନେ ଆଉ ବହି ଗୁଡ଼ିକ, ଏଗୁଡ଼ିକର ସଂଖ୍ୟା 1 କିମ୍ବା ତାଠୁ ଅଧିକ। ଆମେ ତ ଜଣକୁ କେବଳ ସେମାନେ କହିପାରିବା ନା, ଦୁଇ ଜଣଙ୍କୁ ସେମାନେ କହିପାରିବା କିମ୍ବା ତାଠୁ ଅଧିକ କହିପାରିବା ହେଲା। ତେଣୁ ଆମେ ଏଥିରୁ କ'ଣ ଜାଣିଲେ କି ଏଇଟା ହେଲା ଝିଅଟି, ସେ ଆଉ ବହି ହେଲା କ'ଣ? ଏକ ବଚନ। ଆଉ ଯେହେତୁ ଏଠୁ ଦୁଇରୁ ଅଧିକ ଅଛନ୍ତି, ଏମାନଙ୍କୁ କୁହାହେବ ବହୁ ବଚନ। ତେଣୁ ଏକ ବଚନକୁ ଆମେ ଇଂଲିଶରେ କ'ଣ କହନ୍ତି କି? ସିଙ୍ଗୁଲାର। ଆଉ ବହୁ ବଚନକୁ କ'ଣ କହନ୍ତି? ପ୍ଲୁରାଲ। ବୁଝିପାରିଲ? ତେଣୁ ଆମେ ବଚନ କାହାକୁ କହନ୍ତି? ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ କିମ୍ବା ଜଣାପଡ଼େ, ତାକୁ ଆମେ କ'ଣ କହିବା? ବଚନ କହନ୍ତି ହେଲା। ତେଣୁ ବଚନ କାହାକୁ ଦେଖିକି ଆମେ ନିର୍ଦ୍ଧାରଣ କରିବା? ଗୋଟେ ହେଲା ବିଶେଷ୍ୟ, ଆଉ ଗୋଟେ ହେଲା ସର୍ବନାମ। ଦେଖ ଏଠି ଲେଖା ହେଇଛି ଝିଅଟି। ଝିଅଟି କ'ଣ? ଗୋଟେ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ଝିଅମାନେ ନାମବାଚକ ବିଶେଷ୍ୟ। ସେ ହେଉଛି ଗୋଟେ ସର୍ବନାମ, ସେମାନେ ଗୋଟେ ସର୍ବନାମ। ବହିଟି ଗୋଟେ ବସ୍ତୁବାଚକ ବିଶେଷ୍ୟ କିମ୍ବା ପଦାର୍ଥ, ଆଉ ବହି ଗୁଡ଼ିକ ବି ସେ ଗୋଟେ ପଦାର୍ଥ। ତେଣୁ ଏଥିରେ ଆମେ ଯେଉଁ ବାହାର କଲେ ବିଭିନ୍ନ ସାରା ଯେଉଁ ଦେଖିଲେ ସେଣ୍ଟେନ୍ସର ପାର୍ଟ, କିଏ କ'ଣ କ'ଣ ପାଇଲେ? ଗୋଟେ ପାଇଲେ ସର୍ବନାମ, ଆଉ ଗୋଟେ ପାଇଲେ ବିଶେଷ୍ୟ। ତେଣୁ ଏଇ ଦୁଇଟା ଜିନିଷରେ ଆମେ କ'ଣ କଲେ? ପଦର ବଚନକୁ ଆମେ କ'ଣ କଲେ? ନିର୍ଦ୍ଧାରଣ କଲେ। କିଏ ଏକ ବଚନ ହେଇପାରିଥାଏ କିମ୍ବା କିଏ ବହୁ ବଚନ ହେଇପାରିଥାଏ। ତେଣୁ ବଚନ ଆମେ କେତେ ପ୍ରକାର ଜାଣିଲେ? ଗୋଟେ ହେଲା ଏକ ବଚନ, ଆଉ ଗୋଟେ ବହୁ ବଚନ। ଆଉ ଆମେ ବଚନ କାହାକୁ ଦେଖିକି ନିର୍ଦ୍ଧାରଣ କରିବା? ଗୋଟେ ହେଲା ବିଶେଷ୍ୟ, ଆଉ ଗୋଟେ ହେଲା ସର୍ବନାମ। ତେଣୁ ସବୁବେଳେ ତୁମେ ଏଇ ଜିନିଷଟାକୁ ଧ୍ୟାନ ରଖିବ ଆଉ ମନେ ରଖିବ ହେଲା। ତାପରେ ଆମେ ଏଥିରୁ ଜାଣିଲେ କ'ଣ? ବଚନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ବହୁ ବଚନ। ଏକ ବଚନ ଆମେ କାହାକୁ କହନ୍ତି? ଏକ ବଚନ ଆମେ କାହାକୁ କହନ୍ତି? ଯେଉଁ ବିଶେଷ୍ୟ
ବା ସର୍ବନାମ, ଏଠି ବିଶେଷ୍ୟ ବା ସର୍ବନାମ କ'ଣ ପାଇଁ ଲେଖା ହେଲା ମୁଁ ଜଷ୍ଟ ପୂର୍ବରୁ କହିଲି, ଯେଉଁଟାକି ଉଦାହରଣ ସହିତ। ବିଶେଷ୍ୟ ଆଉ ସର୍ବନାମକୁ ଦେଖିକି ଆମେ ବଚନ ବୋଲି କେମିତି ନିର୍ଦ୍ଧାରଣ କରିବା? ପଦରୁ ବସିଥିବା ବ୍ୟକ୍ତିର ସଂଖ୍ୟା 1 ବୋଲି ଜଣାଯାଏ, ତାହା ଏକବଚନ ହୁଏ। କ'ଣ ଏଥିରୁ ବୁଝିଲ? ବିଶେଷ୍ୟ କିମ୍ବା ସର୍ବନାମ, ସର୍ବନାମଟା କ'ଣ? ଯେକୌଣସି ଗୋଟେ, ସେ, ସେମାନେ, ଆମେ, ତୁମେ, ଏଇସବୁ। ଆଉ ବିଶେଷ୍ୟକୁ ମାନେ ତୁମେ ସବୁ ଜାଣିଛ, କ୍ଲାସ୍ରେ ପଢ଼ିଛ। ସୋ ଏମାନଙ୍କର ସଂଖ୍ୟା ଯଦି 1କୁ ବୁଝାଯାଉଥାଏ ତାହେଲେ ତୁମେ ଜାଣିବ କି ସେଟା ହେଉଛି ଗୋଟେ ଏକବଚନ। ଯେମିତି ନଈ, ଗୋଟିଏ ନଈ, କଲମ, ଗୋଟିଏ କଲମ, ସେ, ତୁମେ, ମୁଁ, ଦେଉଳ, ଏସବୁ କ'ଣ ଏକବଚନକୁ ସୂଚାଇଲା। ହେଲା, ତାପରେ ଆମେ ବହୁବଚନକୁ ଯିବା। ବହୁବଚନ ସେମିତି କ'ଣ? ଯଦି ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା 1ରୁ ଅଧିକକୁ ଜଣାପଡ଼ିଥିବ, ବିଶେଷ୍ୟ ହେଇଥାଉ କି ସର୍ବନାମ ହେଇଥାଉ, ସେଥିରୁ ଯଦି ଗୋଟେ ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟା 1ରୁ ଅଧିକ ଜଣାପଡ଼ୁଥିବ, ଦେଖ ଏକ୍ଜାମ୍ପଲ୍ ଲେଖା ହେଇଛି ନଈ ଗୁଡ଼ିକ, ମାନେ 1ରୁ ଅଧିକ। କଲମ ସବୁ, ଗୋଟେ କଲମର ଅଧିକ। ସେମାନେ 1ରୁ ଅଧିକ। ତୁମେମାନେ 1ରୁ ଅଧିକ। ଆମେମାନେ ବି 1ରୁ ଅଧିକ। ଦେଉଳ ଗୁଡ଼ିକ, ଗୋଟିଏ ତ ଦେଉଳ ନାହିଁ ନା, କେତେ ସାରା ଦେଉଳ, ସେଗୁଡ଼ାକ ଆମେ କହୁଛନ୍ତି ସମୂହରେ ଦେଉଳ ଗୁଡ଼ିକ। ହେଲା, ଯେମିତି ଗୋଟେ ମନ୍ଦିର ଅଛି, ଆମେ କହୁଛନ୍ତି ମନ୍ଦିର। ଯଦି ମନ୍ଦିର ଗୁଡ଼ିକ କହିବା, ମନ୍ଦିରମାନଙ୍କର ସମୂହ। ତେଣୁ ମନ୍ଦିର ହେଲା କ'ଣ? ଏକବଚନ। ମନ୍ଦିର ଗୁଡ଼ିକ କ'ଣ ହେଲା? ବହୁବଚନ। କିଛି ବୁଝିପାରିଲ? ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ନିୟମ ଆମେ ପଢ଼ିବା କି ଏକବଚନ ଆଉ ବହୁବଚନରେ କେଉଁ ସାରା ସବୁ ସର୍ତ୍ତ ଥାଏ ଆଉ କେଉଁ ସାରା ନିୟମ ଥାଏ। ହେଲା, ପ୍ରଥମଟି ଦେଖ, ଏକବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ଏଥିରେ କ'ଣ ଲେଖା ହେଲା? ଏକବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ଯେମିତିକି ମୁଁ ଲେଖିଲି ବଗିଚା, ବଗିଚା, ଏଥିରେ କୌଣସି ଚିହ୍ନ ଲାଗିଛି କି? ଗୁଡ଼ିକ କି କ'ଣ କିଛି ଲାଗିନି। ତେଣୁ ଏଥିରୁ ବୁଝିବ କ'ଣ? ଏଇଟା ହେଲା ଏକବଚନ। ଏଥିରେ କ'ଣ ବୁଝିଲ? ଏକବଚନ। ତାପରେ ମୁଁ ଏଇଠି ଲେଖିଲି ପର୍ବତ, ପର୍ବତ କ'ଣ? ଗୋଟିଏ ପର୍ବତ, ଇଏ ହେଲା ଏକବଚନ। ମୁଁ ଯଦି ଲେଖିଥାନ୍ତି ପର୍ବତ ଗୁଡ଼ିକ, ତାହେଲେ ସେଥିରେ କ'ଣ ହେଇଥାନ୍ତା? ବହୁବଚନ ହେଇଥାନ୍ତା। ହେଲା, ତାପରେ ମୁଁ ଏଠି ଲେଖିଲି ପକ୍ଷୀ, ଇଏ ବି କ'ଣ? ଏକବଚନ। ବୁଝିପାରୁଛ? ତେଣୁ ଯଦି ଆମେ ଏକବଚନକୁ ଦେଖିବା କି, ତାହେଲେ ସେ ଶବ୍ଦରେ କିଛି ନା କିଛି ଚିହ୍ନ ଲାଗିନଥାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ଚିହ୍ନ ଲାଗିଥାଏ। କେମିତି ଚିହ୍ନ ଲାଗିଥାଏ? ସେ ଚିହ୍ନ ଗୁଡ଼ିକ କ'ଣ? ମୁଁ ଏଠି ଲେଖୁଛି। ସେ ଚିହ୍ନ ଗୁଡ଼ିକ ହେଇପାରିଥାଏ ଟା, ଟାରୁ କ'ଣ ଆସୁଛି? ପିଲାଟା। ଟି, ଟିରୁ କଲମଟି, କଲମଟି ଦେଖେଇଲେ ମୁଁ ଲେଖିଦେଉଛି ଫାଷ୍ଟ। କଲମ ଟି ଆସିଲା, ଟିଏ ଆସିଲା, କିମ୍ବା ଗୋଟିଏ, କିମ୍ବା ଗୋଟାଏ, ଗୋଟିକ, ଖଣ୍ଡ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି, ଏଇସବୁ ଏକବଚନ ସାଧାରଣତଃ କରିବା ପାଇଁ ଏଇସବୁ କ'ଣ ଶବ୍ଦରେ କିଛି ନା କିଛି ଚିହ୍ନ ଏଇସବୁ ଲାଗିଥାଏ। ବୁଝିପାରିଲ? କେମିତିକା ଦେଖ, ଏଇଠି ଟା ଲେଖା ହେଇଛି, ମୁଁ କହିଲି ପିଲାଟା। ଟି ଲେଖା ହେଇଛି, ମୁଁ କହିଲି କଲମଟି, ଏକବଚନ ମିଶେଇଲା କି ନାହିଁ? ଟିଏ, ମୁଁ କହିଲି ତୁଳସୀ ମାଳାଟିଏ। ବୁଝିଲା କି ନାହିଁ? ଗୋଟିଏ, ମୁଁ କହିଲି ଗୋଟିଏ ପିଲା କି ଗୋଟିଏ ବାଳକ। ହେଲା,
ସୂଚାଇଲା କି ନାହିଁ? ତେଣୁ ତୁମେମାନେ କ'ଣ ଜାଣିଲ କି ସାଧାରଣତଃ ଏକ ବଚନକୁ ବୁଝିବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ଯେମିତିକି କହିଲି ବଗିଚା, ପର୍ବତ, ପକ୍ଷୀ, ଇଟିସି ଇଟିସି। କିନ୍ତୁ ଆମେ ଗୋଟେ ଗୋଟେ ଜାଗାରେ ଟା, ଟି, ଟିଏ, ଗୋଟିଏ, ଗୋଟାଏ ଏମିତି ସବୁ କ'ଣ ଶବ୍ଦ ଲଗେଇଥାନ୍ତି। କାହିଁକିନା ଏଗୁଡ଼ିକ ବି ଏକ ବଚନକୁ ବି ବୁଝାଯାଏ। ତାପରେ ଦେଖ, କେତେକ ସ୍ଥଳରେ ସମ୍ମାନ ଓ ପରିମାଣକୁ ବୁଝିବା ପାଇଁ ଏକ ବଚନରେ ଏ ଲାଗେ। ମୁଁ କ'ଣ ପଢ଼ିଲି ନା, କେତେକ ସ୍ଥଳରେ ସମ୍ମାନ ଓ ପରିମାଣକୁ ବୁଝାଇବା ପାଇଁ ଏକ ବଚନରେ ଏ ଲାଗେ। ହେଲା, ମୁଁ ଏଠି ଲେଖିଲି ଗୋଟେ ସେଣ୍ଟେନ୍ସ, ପଣ୍ଡିତେ ସଭାକୁ ଆସୁଛନ୍ତି। ପଣ୍ଡିତେ ସଭାକୁ ଆସୁଛନ୍ତି। ଏଠି ଲେଖା ହେଲା ପଣ୍ଡିତେ। ପଣ୍ଡିତ ମାନେ କ'ଣ ସବୁ ପଣ୍ଡିତ? ନା, ଏଠି ମାନେ ଜଣିଏ ହିଁ ପଣ୍ଡିତ। କିନ୍ତୁ ଆମେ ଏକାର ଏଇଠି କ'ଣ ପାଇଁ ଲଗେଇଛନ୍ତି? କାହିଁକି ନା ସମ୍ମାନକୁ ସୂଚାଇବା ପାଇଁ ଆମେ ପଣ୍ଡିତକୁ ପଣ୍ଡିତେ ବୋଲି କହୁଛନ୍ତି। ତାପରେ ମୁଁ ସେମିତି ଲେଖିଲି ଆଉ ଗୋଟେ ସେଣ୍ଟେନ୍ସ, ପ୍ରଧାନେ ଘରେ ଶୋଇଛନ୍ତି। ସେମିତି ଏଠି କେଉଁ କାର ଲାଗିଲା? ଏ କାର। କିନ୍ତୁ ଏ ପ୍ରଧାନ ୱାର୍ଡ଼ଟା କ'ଣ? ପ୍ରଧାନ ଶବ୍ଦଟି କ'ଣ ବହୁ ବଚନ କି? ନାହିଁ, ଏକ ବଚନ। ମାନେ ଜଣିଏ ହିଁ ପ୍ରଧାନ, ଯିଏ ପ୍ରଧାନ ସିଏ ଘରେ ଶୋଇଛନ୍ତି। ତେଣୁ କିନ୍ତୁ ଆମେ ସମାନ ଦୃଷ୍ଟିରେ କ'ଣ ଏ ଲଗେଇଛନ୍ତି। ବୁଝିପାରିଲ? ହେଲା, ସେମିତି ବହୁତ ସାରା ୱାର୍ଡ଼ ଅଛି, ଯେମିତିକି ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ। ହେଲା, ଏଇସବୁ ୱାର୍ଡ଼ କ'ଣ ପରିମାଣକୁ ବୁଝାଯାଉଛି। ଇଞ୍ଚେ ଭୂମି ସମାନ କାହାକୁ ବୁଝାଇଲା? ପଣ୍ଡିତେ, ପ୍ରଧାନେ, ଦାସେ, ଏଇସବୁ ୱାର୍ଡ଼ କ'ଣ ସମାନକୁ। ଆଉ ପରିମାଣକୁ ଦେଖାଇଲେ କ'ଣ କ'ଣ ଦେଖାହେବ? ନା ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ, ଏଇସବୁ ପରିମାଣକୁ ବୁଝାଉଛି ବୋଲି କେତେକ ସ୍ଥଳରେ। ତେଣୁ ଏଠି ଆମେ ଏକାରାନ୍ତ ଲଗାଉଛନ୍ତି। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ନିୟମ ଆମକୁ କ'ଣ କହୁଛି କି, ବହୁ ବଚନ ବୁଝାଯିବା ପାଇଁ ସାଧାରଣତଃ ବିଶେଷ୍ୟ ପଦର ସହିତ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ବହୁ ବଚନର ଚିହ୍ନ ଯୋଗ କରାଯାଇଥାଏ। ହେଲା, କ'ଣ ନା ଏ ଲେଖା ହେଉଛି, ମୁଁ ଲେଖିଲି ଏଇଠି ପିଲେ। ପିଲେ, ମୁଁ ମନେକର ଗୋଟେ କଥା କହିଲି, ଏ ପିଲେ କୁଆଡ଼େ ଯାଉଛ? ଏଠି ପିଲେ ମାନେ କ'ଣ ଜଣିବାକୁ ବୁଝେଇଲା କି କାହାକୁ? ବହୁ ବଚନ ବୁଝେଇଲା। ଏକରୁ ଅଧିକ, ତେଣୁ ପିଲେ ହେଲା କ'ଣ ବହୁ ବଚନ। ଉଦାହରଣ ସହିତ ଦେଖିବ। ତାପରେ ସେମିତିକି ମାନେ, ଛାତ୍ରମାନେ, ଛାତ୍ରମାନେ ମାନେ ଏକରୁ ଅଧିକ। ହେଲା, ତାପରେ ମାନ, ଗ୍ରନ୍ଥମାନ, ଏକରୁ ଅଧିକ ଗ୍ରନ୍ଥ। ଗୁଡ଼ାକ, ଅଳିଆ ଗୁଡ଼ାକ। ଅଳିଆ ଗୁଡ଼ାକ। ତାପରେ ଗୁଡ଼ାକ, ଫଳ ଗୁଡ଼ାକ, ୟା ଫଳ ଗୁଡ଼ିକ, ଗୁଡ଼ିକ ଲେଖ। ଏଇସବୁ ସେମିତି ଲୋକେ, ବାଳକେ, ଏଇସବୁ ବି କ'ଣ ବହୁ ବଚନକେ ବି ସୂଚାଇବ। ହେଲା, ଲୋକେ ମାନେ କୁଆଡ଼େ ଯାଉଛନ୍ତି? ହେଲା, ତେଣୁ ଏଇସବୁ ଶବ୍ଦରେ କ'ଣ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ଏଇସବୁ ଶବ୍ଦ ଯେଉଁଠି ଲାଗିଥିବ ତୁମେ ଜାଣିବ କି ସେ ବିଶେଷ୍ୟ ପଦଟି ବହୁ ବଚନକୁ ସୂଚାଇବ।
ବୁଝିପାରିଲ? ତାପରେ ସ୍ଥଳ ବିଶେଷରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜି, ମାଳା, ରାଶି, ଚୟ, ମଣ୍ଡଳୀ, ଜାଳ, ସମୂହ, ସମାଜ, ସମୂହ, ଦାମ, ପ୍ରାସ ପ୍ରଭୃତି ସମୂହ ବାଚକ ଶବ୍ଦ ଏକବଚନ ପରେ ଲାଗି ବହୁବଚନ ହୋଇଥାଏ। ଆମମାନେ ସେ କ'ଣ କହିଲା କି ବହୁତ ସାରା ଶବ୍ଦ ଅଛି ଯେଉଁଟାକି ଆମେ ଆମର ନିତିଦିନ ଜୀବନରେ ବି ତାକୁ ବ୍ୟବହାର କରନ୍ତି। ତାର ବି କିଛି କିଛି ଶବ୍ଦରେ ଆଉ କିଛି କିଛି ଶବ୍ଦ ଲାଗି ତାକୁ ବହୁବଚନ କରିଥାଏ। ଜିନିଷଟା ହେଲା ଏକାବଚନ, ଯେମିତି ପର୍ବତ, ତାର ସହିତ ଶ୍ରେଣୀ ଲାଗିଗଲା, କ'ଣ ହେଲା? ପର୍ବତ ଶ୍ରେଣୀ। ପର୍ବତ ଶ୍ରେଣୀଟା କ'ଣ ଗୋଟେ ବହୁବଚନ। ସେମିତି ବର୍ଗ, ଗୁରୁବର୍ଗ, ଏମାନେ ସବୁ କ'ଣ ବହୁବଚନ। ସମାଜ, ଛାତ୍ର ସମାଜ ମାନେ ସବୁ ଛାତ୍ରଙ୍କୁ ବୁଝେଇଲା। ଜନସମୂହ, ଯେତିକି ସାରା ଲୋକ ଅଛନ୍ତି ବୁଝେଇଲା। ହଳେ ବଳଦ, ଏକରୁ ଅଧିକକୁ ବୁଝେଇଲା। ଶିକ୍ଷକ ମଣ୍ଡଳୀ, ଶିକ୍ଷକମାନଙ୍କର ସମାଗମକୁ ବୁଝେଇଲା। ହେଲା, ତେଣୁ ଏଥିରୁ ତୁମେମାନେ ବୁଝିପାରୁଥିବ। ଜନଗଣ, ଦେବଗଣ, ପଲରୁ ମାଙ୍କଡ଼ ପଲ, ଗୋରୁ ପଲ। ତେଣୁ ଏଇ ପଲ ଯେଉଁ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ୱାର୍ଡ଼ ସବୁ ଲାଗିଛି, ତେଣୁ ପଲ ହଉ, ବୃନ୍ଦ ହଉ, ବର୍ଗ ହଉ, ଶ୍ରେଣୀ ହଉ, ଏସବୁ ଯେକୌଣସି ବିଶେଷ୍ୟ ସହିତ କ'ଣ ଯୋଗ ହେଇକି ସେ ଏକବଚନରୁ ବହୁବଚନକୁ କ'ଣ ହୁଏ? ରୂପାନ୍ତରିତ ହୁଏ। ବୁଝିପାରିଲ? ଓକେ। ତାପରେ କ'ଣ ହୁଏ କି ବେଳେବେଳେ କ'ଣ ଆସେ କି ବହୁସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ରହି ପୁନରାବୃତ୍ତି ହେଲେ ମଧ୍ୟ ସିଏ ବହୁବଚନ ଅର୍ଥ ପ୍ରକାଶ ପାଏ। ଏଥିରୁ କ'ଣ ତମେ ବୁଝିଲ ନା ବହୁ ସୂଚକ ବିଶେଷ୍ୟ ପଦ ଏକବଚନ ବିଶେଷ୍ୟ ପଦର ପୂର୍ବରେ ରହି, ଦେଖ ଏଇଠି ଲେଖା ହେଇଛି ଲୋକ। ଲୋକ, ଲୋକଟା କ'ଣ ଏଠି ଅଛି? ଏକବଚନ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ସିଏ ଗୋଟେ। ତାପରେ କ'ଣ ହେଲା? ଦଳ ଦଳ ହେଲା। ଦଳ ଦଳ, ଏଠି ଦଳ ଦଳ କ'ଣ ହେଲା? ବହୁସୂଚକ ବିଶେଷ୍ୟ ହେଇଗଲା, ଯେଉଁଟାକି ଦଳ ଶବ୍ଦର ପୁନରାବୃତ୍ତି ହେଇଛି ଦୁଇଥର। ତେଣୁ ଏଇ ଯେଉଁ ତା ପୂର୍ବରେ ଲାଗିଲା ବହୁସୂଚକ ବିଶେଷ୍ୟ, କାହା ପୂର୍ବରେ? ନା ଏକବଚନ ବିଶେଷ୍ୟ ପୂର୍ବରେ। ତେଣୁ ତାହା ମଧ୍ୟ ଏକବଚନରୁ ବହୁବଚନକୁ ରୂପାନ୍ତରିତ କରାଇଥାଏ। ବୁଝିପାରିଲ? ସେମିତି ଦେଖ, ଦଳ ଦଳ ଲୋକ, ପଲ ପଲ ମେଣ୍ଢା, କାନ୍ଧି କାନ୍ଧି କଦଳୀ, ପେନ୍ଥା ପେନ୍ଥା ଆମ୍ବ, ଏମାନେ ସବୁ କ'ଣ ଏକବଚନ ବିଶେଷ୍ୟ। କିନ୍ତୁ ତା ପୂର୍ବରେ ଏଇସବୁ ଯେଉଁ ଲାଗିଛି ପଲ ପଲ, କାନ୍ଧି କାନ୍ଧି, ପେନ୍ଥା ପେନ୍ଥା, ଏମାନେ ସବୁ କାଉଛନ୍ତି ବହୁସୂଚକ ବିଶେଷ୍ୟ। ସେଥିପାଇଁ ଯେଉଁ ଏକବଚନ ବିଶେଷ୍ୟ ଥିଲା ସିଏ ବହୁବଚନ ବିଶେଷ୍ୟକୁ କ'ଣ ହେଲା? ରୂପାନ୍ତରିତ ହେଲା। ବୁଝିପାରିଲ? ତେଣୁ ତୁମେମାନେ ବୁଝିପାରିଲ। ତେଣୁ ବର୍ତ୍ତମାନ ଆମେ ପୁଣି ତାର ପରବର୍ତ୍ତୀ ନିୟମକୁ ଯିବା। ପରବର୍ତ୍ତୀ ନିୟମ କ'ଣ କହୁଛି ନା ବହୁତ ସୂଚକ ସଂଖ୍ୟାବାଚକ ବିଶେଷ୍ୟ ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ ତାର ବହୁବଚନ ହୁଏ ଏବଂ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ଲାଗେ ନାହିଁ। ବହୁସୂଚକ ସଂଖ୍ୟାବାଚକ ବିଶେଷଣ, ଏଟା ବହୁତ ବଡ଼ ଲାଇନଟେ ହେଇଗଲା, ଆମେ ବୁଝିବା ଗୋଟେ ଗୋଟେ। ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ, ବର୍ତ୍ତମାନ ମୁଁ ଏକବଚନାନ୍ତ ବିଶେଷ୍ୟ ପଦ ଲେଖୁଛି। ହେଲା, ମୁଁ ଏଠି ଲେଖିଲି ଲୋକ। ଆମେ ହାଲକା ହାଲକା ଉଦାହରଣ ନେଇ ଲେଖିବା। ଲୋକ, ଲୋକ କ'ଣ ଗୋଟେ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ। ଆଉ ଲୋକଟାରୁ ତୁମେ ଜାଣିପାରୁଛ ସେ ଏକବଚନ ଅଛି ବୋଲି। ଏଇ ଲାଇନଟାକୁ ଫୋକସ୍ କର, ଏକବଚନାନ୍ତ ବିଶେଷ୍ୟକୁ ଫୋକସ୍ କର। କଣ୍ଡିସନ୍ ସାଟିସ୍ଫାଏ ହେଉଛି ନା? ଏକବଚନାନ୍ତ ବିଶେଷ୍ୟ ପଦ କିଏ? ଲୋକ। ମୁଁ ଲୋକମାନେ ଲେଖିନି,
ବହୁ ସୂଚକ ଓ ସଂଖ୍ୟାବାଚକ ବିଶେଷଣ ପରେ ମାନେ ଆ ପରେ ଲୋକ ଥିବ। ମନେକର ମୁଁ ଏଇଠି ଲେଖିଦେଲି ବହୁତ, ବହୁତ ଲେଖିଦେଲି। ମୁଁ ପଚାରିଲି ଲୋକଟା କ'ଣ? ତୁମେ କହିଲ ବିଶେଷ୍ୟ। କେତେ ଲୋକ? ବହୁତ ଲୋକ। ଯେହେତୁ ଲୋକ ଶବ୍ଦକୁ ବିଶେଷିତ କଲା, ତେଣୁ ଇଏ ହେବ ବିଶେଷଣ। ଲୋକଟା କ'ଣ ଅଛି? ଏକବଚନ। ବହୁତଟା କ'ଣ? ଏକରୁ ଅଧିକ ନା, ତେଣୁ କ'ଣ ହେବ? ବହୁବଚନ। ତେଣୁ ଆସିଲାନି କି ବହୁତ ସୂଚକ ମାନେ ବହୁବଚନ ସୂଚକ ସଂଖ୍ୟାବାଚକ। ବହୁତ ମାନେ ଅଧିକ, ଏକରୁ ଅଧିକ, ସିଏ ବି ସଂଖ୍ୟାକୁ ସୂଚାଇଲା। ଆଉ ସିଏ ବି ବିଶେଷଣ ପଦ ପରେ ଯଦି ଏକବଚନାନ୍ତ ବିଶେଷ୍ୟ ପଦ ଥିବ, କିଏ? ଲୋକ ଅଛି, ତାହାର ବହୁବଚନ ହୁଏ। ମାନେ କି ଏଇ ପୁରା ୱାର୍ଡ଼ଟା ହେଲା କ'ଣ? ଗୋଟେ ବହୁବଚନ। ମାନେ କ'ଣ? ବହୁତ ଲୋକ କହିଲେ କ'ଣ? ଏକରୁ ଅଧିକ ସୂଚାଇଲା। କିନ୍ତୁ ସୂତ୍ର କ'ଣ କହୁଛି କି ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ଲାଗିବ ନାହିଁ। ବିଶେଷ୍ୟ ପଦ ମାନେ ଲୋକରେ ବହୁବଚନ ହେବ ନାହିଁ। ତେଣୁ ସେଇ ଜିନିଷରେ ଆମେ ଏକ୍ଜାମ୍ପଲ୍ ଦେବା। ଗୋଟେ ଜାଗାରେ ଲେଖାଯାଇଛି ବହୁତ ଲୋକ, ଆଉ ଗୋଟେ ଲେଖା ହେଇଛି ବହୁତ ଲୋକମାନେ। କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ? ଏଇଟା ଠିକ୍ ହେବ, ଏଇଟା ଭୁଲ ହେବ। ତଳଟା କ'ଣ ପାଇଁ ନା ବହୁତ ଅଲରେଡ଼ି ଗୋଟେ ସଂଖ୍ୟାବାଚକ ବହୁବଚନ ବିଶେଷଣ ବି, ଆଉ ଲୋକ ହେଉଛି ଗୋଟେ ଏକବଚନ ବିଶେଷ୍ୟ ପଦ। ତେଣୁ ଇଏ ଅଲରେଡ଼ି ଗୋଟେ କ'ଣ? ବହୁବଚନ। କିନ୍ତୁ ବିଶେଷ୍ୟ ପଦରେ କ'ଣ? ବହୁବଚନ ଚିହ୍ନ ଲାଗିବ ନାହିଁ। କିନ୍ତୁ ଏଥିରେ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ଲାଗିଯାଇଛି, ମାନେ ଲାଗିଯାଇଛି କି ନାହିଁ? ସେଥିପାଇଁ ସେକେଣ୍ଡ ଲାଇନ୍ଟି ଭୁଲ ଅଛି। ଲୋକମାନେ କେବେ ବି ହେବନି, କାହିଁକି ନା ତା ପୂର୍ବରୁ ବହୁତ ଅଲରେଡ଼ି ଲାଗିସାରିଛି। ଯେହେତୁ ବହୁତ ଲାଗିସାରିଛି, ସିଏ ବହୁବଚନକୁ ରୂପାନ୍ତରିତ ହୋଇଯାଇଛି। ତେଣୁ ଆଉ ତାକୁ ତୁମେ କ'ଣ ପାଇଁ ଲଗାଇବ ମାନେ? ବୁଝିପାରିଲ? ତାପରେ ସେମିତି ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ, ପାଣ୍ଡବ ହେଉଛି କ'ଣ? ଜାଣିପାରୁଛ? ପାଣ୍ଡବ ଜାତି। ପଞ୍ଚୁ, ପଞ୍ଚୁ କହିଲେ ପାଞ୍ଚକୁ ବୁଝାଇବ। ପାଞ୍ଚଟା କ'ଣ? ବହୁବଚନ। ଇଏ କ'ଣ ହେଲା? ସଂଖ୍ୟାବାଚକ ବହୁବଚନ। ପଞ୍ଚୁ, ପାଞ୍ଚ। ପଣ୍ଡୁ, ପଣ୍ଡୁ ହେଲା କ'ଣ? ଗୋଟେ ବିଶେଷ୍ୟ। କେଉଁ ପାଣ୍ଡବ? ପଞ୍ଚୁ ପାଣ୍ଡବ। ତେଣୁ ଇଏ ହେଲା ବହୁବାଚକ ବିଶେଷଣ। ତେଣୁ ପଞ୍ଚୁ ପାଣ୍ଡବ ହେବ। ପଞ୍ଚୁ ପାଣ୍ଡବ ମାନେ କେବେ ହେବ ନାହିଁ। କ'ଣ ପାଇଁ ନା ପାଣ୍ଡବ ପୂର୍ବରୁ ଅଲରେଡ଼ି ବହୁବଚନ ସଂଖ୍ୟାବାଚକ ବିଶେଷଣ ବସି ସାରିଛି। ତେଣୁ ବିଶେଷ୍ୟ ପଦରେ କୌଣସି ପ୍ରକାର ବହୁବଚନ ଚିହ୍ନ ଲାଗିବ ନାହିଁ। ହେଲା? ସେମିତି ମୁଁ ଲେଖିଲି ସତ କୌରବ। ଏଇଟା ଠିକ୍ ଅଛି, କିନ୍ତୁ ମୁଁ ଲେଖିବି ସତ କୌରବ ମାନେ। ତାହେଲେ କ'ଣ? ସେଣ୍ଟେନ୍ସଟା ଭୁଲ ହେଇଯିବ। ବୁଝିପାରିଲ ମୁଁ କ'ଣ କହିଲି? ତେଣୁ ଯଦି ଗୋଟେ ଏକବଚନାନ୍ତ ବିଶେଷ୍ୟ ପଦ ପୂର୍ବରୁ ଗୋଟେ ସଂଖ୍ୟାବାଚକ ବିଶେଷଣ ଥିବ, ଆଉ ସିଏ ବି ବହୁବଚନ ହେଇଥିବ, ତାହେଲେ ତା ସେ ପୁରା ଟର୍ମଟା କ'ଣ? ଗୋଟେ ବହୁବଚନକୁ ସୂଚାଇବ। କିନ୍ତୁ କଣ୍ଡିସନ୍ ଏଇଆ କି ବିଶେଷ୍ୟ ପଦରେ ବହୁବଚନ ଚିହ୍ନ କଦାପି ଲାଗିବନି। ଏଇଟା ଷ୍ଟ୍ରିକ୍ଟଲି ଫଲୋ କରିବ ନିୟମକୁ। ଯଦି ସେଠି ଲେଖିଦେଲ, ତାହେଲେ ବାକ୍ୟଟି ବ୍ୟାକରଣ ଦୃଷ୍ଟିରୁ ଭୁଲ ହେଇଯିବ। ହେଲା? ତେଣୁ ବୁଝିପାରିଲ? ତେଣୁ ବର୍ତ୍ତମାନ ଆମେ ପରବର୍ତ୍ତୀ ନିୟମକୁ ଯିବା। ପରବର୍ତ୍ତୀ ନିୟମଟି ବହୁତ ଇମ୍ପୋର୍ଟାଣ୍ଟ ଗ୍ରାମାର ଦୃଷ୍ଟିରୁ। ତେଣୁ ଦେଖ, ନିୟମଟି କ'ଣ କହୁଛି କି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ। ହେଲା?
ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ, ଯାହାଫଳରେ କି ଏମାନଙ୍କର ବହୁବଚନ ହୁଏ ନାହିଁ। ସୋ ଏଇଠି ରହିଲା ଫୁଲ୍ ଷ୍ଟପ୍। ଆମେ ଏତିକି ଯାଏଁ ବୁଝିବା। ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକ, ସପୋଜ୍ ମୁଁ ଲେଖିଲି ହେଲା ରାମ, ହେଲା ମୁଁ ଏଠି ଲେଖିଲି ପ୍ରିୟା, ଏସବୁ କ'ଣ ଗୋଟେ ନାଁକୁ ମୁଁ ଲେଖିପାରିବି କି ରାମ ମାନେ? ମୁଁ ଲେଖିପାରିବି କି ରାମ ମାନେ? ତେଣୁ ରାମ ଆଉ ପ୍ରିୟା ଠିକ୍ ହେବ। ମୁଁ ଯଦି ଲେଖିଦେବି ରାମ ମାନେ, ପ୍ରିୟା ଗୁଡ଼ିକ, ଆରେ ରାମ ପ୍ରିୟା ତ ସିଏ ଗୋଟେ ନାଁ, ଆଉ ରାମ ମାନେ କ'ଣ ଫେରେ ରାମ ପ୍ରିୟା ଗୁଡ଼ିକ କ'ଣ? ତେଣୁ ଏସବୁ ଭୁଲ। ତେଣୁ ସେଥିପାଇଁ ଆମେ ନିୟମରେ କ'ଣ ପଢ଼ିଲେ, ଏମାନଙ୍କର କ'ଣ ବହୁବଚନ ହୁଏ ନାହିଁ। ଏମାନଙ୍କର କ'ଣ ବହୁବଚନ ହୁଏ ନାହିଁ। ଏ ଲେଖା ହେଇଛି ଏମାନଙ୍କର ବହୁବଚନ ହୁଏ ନାହିଁ, ତେଣୁ ଆମେ ବହୁବଚନ ଆର କରିପାରିବା ନାହିଁ। କିନ୍ତୁ ପରବର୍ତ୍ତୀ ନିୟମ ସିଏ କ'ଣ କହିଲା କି, ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥକୁ ସୂଚିତ ହେଲେ ତାର ବହୁବଚନ ହୁଏ। କ'ଣ କହିଲା? ଗୋଟେ ବ୍ୟକ୍ତିର ନାମକୁ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଉଥିବେ। ଗୋଟେ ନାଁରୁ ବହୁତ ସାରା ପଦାର୍ଥ ସୂଚିତ ହେଉଥିବେ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ନେଲି, ଆମର ଗୋଟେ ଝିଅ ନାଁ ଅଛି ଅନନ୍ୟା, ହେଲା ଅନନ୍ୟା ବୋଲି ଗୋଟେ ଝିଅ ନାଁ। ଗୋଟେ କ୍ଲାସରୁମ୍, ହେଲା ଗୋଟେ କ୍ଲାସରୁମ୍ରେ ଅଛନ୍ତି କେତେ ଜଣ? 15 ଜଣ ପିଲା ଅଛନ୍ତି। କେତେ ଜଣ? 15 ଜଣ ପିଲା। 15 ଜଣ ଭିତରୁ ସେଥିରୁ ଗଣି ନେବା କି 1 2 3 4 5 ଜଣଙ୍କ ନାଁ ହେଲା ଅନନ୍ୟା। କ'ଣ କହିଲି? 5 ଜଣଙ୍କର ନାଁ ହେଲା ଅନନ୍ୟା। ତାହେଲେ ତମେ ସେଠି ଜଣେ କ'ଣ କହିବ କି? ତୁମକୁ ଶିକ୍ଷକ ପଚାରିବେ ତୁମ ଶ୍ରେଣୀରେ ଅନନ୍ୟା କେତେ ଜଣ ପଢ଼ୁଛନ୍ତି? ସେଠୁ ଜଣେ ଠିଆ ପଡ଼ିବ ଆରାମସେ। ସେ କ'ଣ କହିବ? ଆମ ଶ୍ରେଣୀରେ 5 ଜଣ ଅନନ୍ୟା ପଢ଼ୁଛନ୍ତି। ସେ କ'ଣ କହିବ କି? ଆମ ଶ୍ରେଣୀରେ 5 ଜଣ ଅନନ୍ୟା ପଢ଼ୁଛନ୍ତି। ତାହେଲେ ଏଠି ଅନନ୍ୟା ନାଁଟା କେତେ ଜଣଙ୍କୁ ସୂଚାଇଲା? 5 ଜଣଙ୍କୁ, ବହୁବଚନକୁ, ହେଲା। ତେଣୁ ବହୁବଚନ କାହାର ହୁଏ କି? ବିଶେଷ୍ୟର କିମ୍ବା ସର୍ବନାମର। ତେଣୁ ଅନନ୍ୟା ନାଁଟା ଏଠି କ'ଣ ହେଇଗଲା? ବହୁବଚନ। ବୁଝିପାରିଲ? ଅନନ୍ୟା ହେଉଛି ଗୋଟିଏ ନାଁ, ଗୋଟିଏ ନାଁକୁ ହିଁ ସୂଚାଉଛି। କିନ୍ତୁ ଆମେ ଯେତେବେଳେ କ୍ଲାସ୍ ରୁମ୍ କଥା ଦେଖିଲେ କି ଗୋଟେ କ୍ଲାସ୍ ରୁମ୍ରେ 5 ଜଣ ଅନନ୍ୟା ନାଁରେ ଝିଅ ଅଛନ୍ତି, ତେଣୁ ମୁଁ କହିଲି କି ଆମ ଶ୍ରେଣୀରେ 5 ଜଣ ଅନନ୍ୟା ପଢ଼ୁଛନ୍ତି। ତେଣୁ ଅନନ୍ୟା ନାଁଟି ଏକାଧିକ କ'ଣ ସଂଖ୍ୟାକୁ ବୁଝାଇଲା। ତେଣୁ ଏଠି ଅନନ୍ୟା ନାଁଟି ବହୁବଚନ। ବୁଝିପାରିଲ? ତାପରେ ମନେକର ଗୋଟେ କ୍ରିକେଟ ଟିମ୍ ଅଛି। ଗୋଟେ କ୍ରିକେଟ ଟିମ୍ରେ କେତେ ଜଣ ପ୍ଲେୟାର? 11 ଜଣ ପ୍ଲେୟାର। ଗୋଟେ ଦଳରେ 11 ଜଣ ଖେଳାଳୀ। 11 ଜଣ ଭିତରୁ ପୁରା 4 ଜଣ ପୁରା ଧୋନି ଭଳିଆ ଖେଳୁଛନ୍ତି। 4 ଜଣ କ'ଣ ଧୋନି ଭଳିଆ ଖେଳୁଛନ୍ତି, ହେଲା। ତୁମକୁ ଯଦି ପଚାରିବ ତୁମ ଟିମ୍ରେ କିଏ କେମିତି ଖେଳୁଛି, ତୁମେ କହିବ କି ଆମ ଦଳରେ 4 ଜଣ ପୁରା ଧୋନି ଭଳିଆ ଖେଳୁଛନ୍ତି। ତାମାନେ କ'ଣ ସିଏ ସତରେ ଧୋନି? ଧୋନି ନୁହଁ, କିନ୍ତୁ ଧୋନି ଭଳିଆ ଖେଳୁଛନ୍ତି ବୋଲି କିଏ ସୂଚାଇଲା? ସେଇ 4 ଜଣ ପ୍ଲେୟାରଙ୍କ ନାଁ, 4 ଜଣ ଖେଳାଳିଙ୍କ ନାଁ। ତେଣୁ ସେ ଯେଉଁ ଧୋନି ନାଁଟି ହେବ କ'ଣ? ବହୁବଚନ ହେବ। ଧୋନି ନାଁଟି କ'ଣ ହେବ? ବହୁବଚନ। କାହିଁକି ନା ଗୋଟିଏ ନାଁ ଧୋନି, ବ୍ୟକ୍ତିର ନାଁ କ'ଣ? ଧୋନି, ଆଉ ସିଏ ଏକାଧିକ ବ୍ୟକ୍ତିକି ସୂଚାଇଲା କି ନାହିଁ? କେଉଁ ଏକାଧିକ ବ୍ୟକ୍ତି? 4 ଜଣଙ୍କୁ। ବ୍ୟକ୍ତିର ନାଁ କି ଝିଅର ନାଁ କ'ଣ ହେଲା? ଅନନ୍ୟା। କିନ୍ତୁ ସେ ସୂଚାଇଲା କେତେ ଜଣଙ୍କୁ? 5 ଜଣଙ୍କୁ। ତେଣୁ ସେଥିପାଇଁ ସେଥିରେ ବହୁବଚନ ହେବାଟି ବାଧ୍ୟତାମୂଳକ। ତେଣୁ ଏଇ ନିୟମଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି କାହାକୁ ବୁଝା ପଡ଼ୁନି, ଟିକେ ଜଷ୍ଟ ରିୱାଇଣ୍ଡ କରିକି ନିଜ ସାର୍ପ ମାଇଣ୍ଡ ଖଟାଅ। ସୋ ୟୁ ଅଟୋମେଟିକାଲି ଗେଟ୍ ଇଟ୍। ଅଟୋମେଟିକାଲି ତୁମେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଛି ସେ ନିୟମ ବିଷୟରେ, ହେଲା।
तापरे आमे परवर्ती नियम को जिबा। देखो सो तेणु ए नियमटी कौन कहूची ना कहला कि वस्तुवाचक विशेष्य संख्या को बुझो नथुबाकू से कौन हम कि बहुवचन हम ना। जदि गोटे वस्तुवाचक विशेष्य संख्या को बुझो नथुबो ताहले से बहुवचन हेनी। जदि संख्या बोधक है ताहले बहुवचन हम। सपोज मुझे आराम से एग्जांपल लिखिदी ऑलरेडी है। बाली केते बाली किसी कहुई संख्या बोध किसी कहुई केते बाली कहुई तेणु ये कौन हम एक वचन। किंतु मु कहली 2 ट्रैक्टर बाली संख्या बोधक है कि नहीं एक रु अधिक तेणु 2 ट्रैक्टर तेणु ये है कौन बहुवचन। सेमितिका अटा केते अटा कहुई कि तेणु अटा है एक वचन। किंतु तापरे मु कहली 10 किलो अटा संख्यावाचक को बुझेला तेणु हम बहुवचन। सेमती माटी एक वचन 5 झुड़ी माटी बहुवचन। बरफ एक वचन 7 खंड बरफ बहुवचन। काठ एक वचन शगड़े काठ बहुवचन। तेणु तुम मैंने बुझीपार कि ना मु कौन कहवाक चाहूँगी कौच कि जदि गोटे विशेष्य पदरे जदि सी संख्यावाचक कौन शब्द लगिना जमीक लेफ्ट साइड्रे बाम पटे जो सब वार्ड लिखा जाइए किसी लिखा जाए ना ताहले सी कौन एक वचन को सूचेब। आ तार बहुवचन केमिति हम जदि से कौन संख्याबोधक शब्द जोग हम जमी 2 ट्रैक्टर बाली 10 किलो अटा 5 झुड़ी माटी 7 खंड बरफ शगड़े काठ। बुझीपार ना कार किसी डाउट रोची जार जो सेक्शन डाउट रोची तो मत मेसेज कर पार है कि तुम कमेंट सेक्शन दि जाइए कमेंट सेक्शन में तुम्हें भी कहीपर है। तापरे तेणु ए नियम रे कौन कहला कि गुणवाचक और क्रियावाचक विशेष्य पदरे प्राय केवल एक वचन रे व्यवहृत होती। गुणवाचक कौटा इंग्लिश रे तुम पढ़ अब्स्ट्रैक्ट नाउन है। आ क्रियावाचक विशेष्य कौटा ना भर्बाल नाउन। मैं इंग्लिश टर्म कही दूसरी जिते नाउन मु पढ़ेबी इंग्लिश आहरी बहुत डेस्क्रिप्टिव अच्छी है से आहरी भी आसब एक वचन है तो सिंगुलर तुम जाच आहरी गोटे आसब कि मेटेरियल नाउन। मेटेरियल नाउन कौन वस्तुवाचक ये भी एक वचन रे व्यवहृत हम। सार वस्तुवाचक विशेष्य टेबुल टेबुल तो हूँ एक वचन टेबुल गुड़िक हूँ बहुवचन ना टेबुल मेटेरियल नाउन नो टेबुल हूँ कमन नाउन बट वुड काठ हूँ मेटेरियल नाउन मुझे पढ़ेबी इंग्लिश रे है किंतु वर्तमान एतिकी जानी था कि गुणवाचक विशेष्य पदरे केबे भी बहुवचन हुए नहीं। जमीक साधुता पर उपकार जरा परोपकारी कहती भक्ति दया रोदन है भोजन जीवा ये सब कौन क्रिया ये सब कौन गुण। तेणु एथिरे केबे भी बहुवचन हेनी केमती हम बहुवचन तुम निजे करके देख है केबे भी से खाप खाइबनी। जमीक मुझे कहली साधुता साधुता कार थाए गोटे गुण को सूचाए परोपकार भी गुण भक्ति भी गुण दया भी गुण है। तेणु ए सब क्षेत्र में केवल एक वचन ही व्यवहार करा जाए है। तेणु ता परवर्ती नियम को जीवा। ता परवर्ती नियम है कि नित्य स्वभाव बा चिरंतन सत्य बुझाई एक वचनांत जातिवाचक विशेष्य पद द्वारा बहुवचन अर्थ प्रकाशित होता है।
ଯଥା ଯେମିତିକା ପ୍ରଥମ ଏକ୍ଜାମ୍ପଲ୍, ମାଛ ପାଣିରେ ରୁହେ, ଗୋଟେ ଚିରନ୍ତନ ସତ୍ୟ, ଏଥିରେ ମିଛ କଥା କିଛି ନାହିଁ। ତେଣୁ ମାଛ କ'ଣ? ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ। ଆରେ ଜାତିବାଚକ ବିଶେଷ୍ୟ ପଛେ ମାଛ ଗୋଟେ ନାଁ ନୁହଁ, ମାଛ ହେଲା ଗୋଟେ ଜାତି। ମାଛ କୁହାହେଉଛି ମାନେ ମାଛ ଜାତିକି ପୁରା ବୁଝାଯାଉଛି। ଆଉ ସବୁ ମାଛ ଜାତି ପାଣିରେ ରୁହନ୍ତି, ଆଉ ସେଟା ସେଥିପାଇଁ ହେଉଛି ଗୋଟେ ଚିରନ୍ତନ ସତ୍ୟ, ଜେନେରାଲ ଟ୍ରୁଥ ହେଲା। ତେଣୁ ଏ କ୍ଷେତ୍ରରେ କ'ଣ, ମାଛଟା କ'ଣ ସୂଚେଇବ? ଗୋଟେ ବହୁବଚନ ଅର୍ଥକୁ ସୂଚେଇବ। ମାଛ ପାଣିରେ ରୁହେ ମାନେ କ'ଣ ଗୋଟିଏ ପାଣି ମାଛରେ ରୁହେ କି? ସବୁ ମାଛ ପାଣିରେ ରୁହନ୍ତି। ତେଣୁ ସେଇ ମାଛଟି ବହୁବଚନ ଅର୍ଥକୁ ବି ବୁଝେଇବ। ବାଘ ମଣିଷ ଖାଏ, ଏଇଟା ସତ, ଏଥିରେ କିଛି ଇଏ ନାହିଁ। ତେଣୁ ବାଘ ଜାତିବାଚକ ବିଶେଷ୍ୟ। ତେଣୁ ବାଘ ହେଉଛି ଏଠି କ'ଣ? ବହୁବଚନ ଅର୍ଥ ପ୍ରକାଶିତ କଲା। ମନୁଷ୍ୟ ମରଣଶୀଳ, ଏମିତି କୌଣସି ମଣିଷ ନାହିଁ ଯିଏକି ବଞ୍ଚିଛି। ସବୁ ମଣିଷ ଗୋଟେ ନା ଗୋଟେ ଦିନ ଜନ୍ମ ହୋଇଛନ୍ତି ମାନେ ଗୋଟେ ନା ଗୋଟେ ଦିନ ମରିବେ। ଜୀବନର ଯେଉଁଟା କ'ଣ ଅପ୍ରିୟ ସତ କଥା, ମରଣ। ତେଣୁ ମନୁଷ୍ୟ ହେଉଛି କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ। ତେଣୁ ଏଠି ସବୁ ମନୁଷ୍ୟକୁ ବୁଝେଇଲା। ସବୁ ମନୁଷ୍ୟ ମରଣଶୀଳ, ଯେତିକି ଜଣ ମଣିଷ ଏଯାବତ୍ ଜନ୍ମ ନେଇଛନ୍ତି ସମସ୍ତେ ମରିବେ। ତେଣୁ ଏଇଟା ଗୋଟେ ସତ କଥା। ତେଣୁ ମନୁଷ୍ୟ ଏଠି କ'ଣ? ଜାତିବାଚକ ବିଶେଷ୍ୟ। ତେଣୁ ଏହା ବହୁବଚନ ଅର୍ଥକୁ ପ୍ରକାଶିତ କରୁଅଛି। ହାଣ୍ଡି ଭାଙ୍ଗିଲେ ଖପରା, ହାଣ୍ଡି ଭାଙ୍ଗିଲେ ଖପରା ହୁଏ। ତେଣୁ ହାଣ୍ଡି ଏଠି ବହୁବଚନ। ସେମିତି ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ ହେଲା। ମେ ବି ଏଇଟା ସତ ନ ହେଇପାରେ, କିନ୍ତୁ ସେ ଉପକାରୀ ପ୍ରାଣୀ, ତେଣୁ ସେ ବହୁବଚନ। ତେଣୁ ବୁଝିପାରିଲ କି ନାହିଁ? ଓକେ। ତେଣୁ ବର୍ତ୍ତମାନ ଆମେ ପରବର୍ତ୍ତୀ ନିୟମକୁ ଯିବା। ତେଣୁ ପରବର୍ତ୍ତୀ ନିୟମ କ'ଣ କହୁଛି କି? ଦେଖି, ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର କରିବା ଭୁଲ ହେଲା। ମାନେ କି ଏଇଠି ହେଲା କି ଗୋଟେ ବିଶେଷ୍ୟ ପଦ ଅଛି, କିଏ ନା କୃଷକ, ଦେଖିପାରୁଛ। ତେଣୁ କୃଷକ ହେଲା ଏଠି ଏକବଚନ ଅଛି, ଏକବଚନ ଅଛି। ଆମେ ଯଦି ତାକୁ ବହୁବଚନ କରିବା, ଯଦି ତାକୁ ବହୁବଚନ ଆମେ କରିବା, ଆମେ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର କରିପାରିବା ନାହିଁ। ଯେମିତିକି ଏଇଠି ଆମେ ଲେଖିଦେଲେ ଫାଷ୍ଟ କ'ଣ? କୃଷକମାନେ, ପୁଣି ତା ପୂର୍ବରୁ ଲେଖିଦେଲେ କି ଅନେକ। ତେଣୁ ଅନେକ କୃଷକ ଯଦି ମୁଁ କହିବି, ସେ ବହୁବଚନକୁ ସୂଚେଇବ। ଆଉ ଯଦି ମୁଁ କହିଲି କି କୃଷକମାନେ, ତାହା ବି ବହୁବଚନକୁ ସୂଚେଇବ ହେଲା। ତେଣୁ ଅନେକ କୃଷକମାନେ ଯଦି ଆମେ କହିବା, ତାହେଲେ ସେଥିରେ କ'ଣ ଦୁଇଟି ବହୁବଚନ ସୂଚକ ଶବ୍ଦର ବ୍ୟବହାର ହେଇଛି। ତେଣୁ ସେଇଟା ଭୁଲ ଅଛି ହେଲା। ତେଣୁ ତୁମେମାନେ ଏଥିରୁ କ'ଣ ଜାଣିଲ କି? କୃଷକ ହେଉଛି ଯେଉଁ ଏକବଚନ, ତାକୁ ଆମେ ବହୁବଚନ କରିବା ପାଇଁ କ'ଣ ଲେଖିବା? କୃଷକ ମାନେ, ନହେଲେ ଅନେକ କୃଷକ। କିନ୍ତୁ ଅନେକ କୃଷକମାନେ ଲେଖିପାରିବା ନାହିଁ। କାହିଁକି? କାହିଁକିନା ଦୁଇଟି ବହୁବଚନ ସୂଚକ ଚିହ୍ନକୁ ଆମେ ଏକା ସାଙ୍ଗରେ କ'ଣ ବ୍ୟବହାର କରିପାରିବା ନାହିଁ। ବୁଝିପାରିଲ? ତେଣୁ ବର୍ତ୍ତମାନ ଦ୍ୱିତୀୟଟି ଦେଖ, କ'ଣ ଲେଖା ହେଇଛି? ବହୁତ ପୋଷାକ ଗୁଡ଼ିକ। ତେଣୁ ଏହାଟି କ'ଣ ଭୁଲ ଲେଖା ହେଇଛି। ତେଣୁ ଏହାର ବହୁବଚନ କ'ଣ ହେବ? କେବଳ ପୋଷାକ ଗୁଡ଼ିକ। କାହିଁକିନା ବହୁତ ହେଉଛି ଗୋଟେ କ'ଣ ବହୁବଚନ ସୂଚକ ଚିହ୍ନ, ପୋଷାକ ଗୁଡ଼ିକ ହେଉଛି ବି ଗୋଟେ ବହୁବଚନ ସୂଚକ ଶବ୍ଦ। ତେଣୁ ଆମେ ଦୁଇଟା ଯାକୁ ଏକା ସାଙ୍ଗରେ ବ୍ୟବହୃତ କରିପାରିବା ନାହିଁ, ଯାହା ନିୟମ କହୁଛି। ତେଣୁ ଲେଖିବା ଯଦି ପୋଷାକ ଗୁଡ଼ିକ, ତାର ବହୁବଚନ। ସେମିତି ନାନା ସ୍ଥାନମାନ ଲେଖାଯାଇଛି, କିନ୍ତୁ ଠିକ୍ କେଉଁଟା ନା ସ୍ଥାନମାନ କିମ୍ବା ସ୍ଥାନମାନ। ତାପରେ ଲେଖାଯାଇଛି ଯେତେ ପିଲା ସବୁ। ତେଣୁ ଆର ସଠିକ୍ ବହୁବଚନ କେଉଁଟା ହେବ? ପିଲା ସବୁ। ତାପରେ ଲେଖାଯାଇଛି ସମସ୍ତ ବନ୍ଧୁବର୍ଗ, ସେମିତି ତାର ବହୁବଚନ କ'ଣ ହେବ? ସମସ୍ତ ବନ୍ଧୁ। ତାପରେ ବହୁତ ଜନଗଣ, ତେଣୁ ଏହାର ବହୁବଚନ କ'ଣ ହେବ? ଜନଗଣ କେବଳ ହେବ। ତାପରେ ଲେଖାଯାଇଛି ଅଧିକାଂଶ ଶ୍ରମିକମାନଙ୍କର, ତେଣୁ ତାହାର
କ'ଣ ହେବ ସଠିକ୍ ବହୁବଚନ? ଇଏ କହିପାରିବ ଅଧିକାଂଶ ଶ୍ରମିକ। ଅଧିକାଂଶ ଶ୍ରମିକ। ତେଣୁ ଏଇ ନିୟମଟି ଇମ୍ପୋର୍ଟାଣ୍ଟ ବି, ମୁଖ୍ୟ ମନେ ରଖିବ ହେଲା। ତାପରେ ଆମେ ପରବର୍ତ୍ତୀ ନିୟମକୁ ଯିବା। ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନର, ଯେଉଁଟାକି ଆମେ ଜଷ୍ଟ ପୂର୍ବରୁ ପଢ଼ିଲେ। କିନ୍ତୁ ଗୋଟେ ବାକ୍ୟରେ ବେଳେବେଳେ ସେଥିରେ ବ୍ୟତିକ୍ରମ ଦେଖାଯାଏ ହେଲା। ତେଣୁ ଏଇ ବ୍ୟତିକ୍ରମ କ'ଣ ପାଇଁ ନା ଏଇଥିରେ ବାକ୍ୟର ଅର୍ଥ ଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ଆମେ କ'ଣ କରୁଛନ୍ତି? ଯୁଗ୍ମ ବହୁବଚନର ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେ ପୂର୍ବ ନିୟମରେ ପଢ଼ିଲେ କି ଯାହାର ବ୍ୟବହାର ଭୁଲ। ଦେଖ କେମିତି। ପ୍ରଥମ ବାକ୍ୟ କ'ଣ କହିଛି କି? ସନାତନ ବାବୁଙ୍କର ସବୁ ପିଲା ଗୁଡ଼ାକ ବୁଦ୍ଧିମାନ। ଦେଖ ଏତିକି ଖଣ୍ଡ ବାକ୍ୟଟାକୁ ଦେଖ, ଏଥିରେ ଲେଖା ହେଇଛି ସବୁ ପିଲା ଗୁଡ଼ାକ। ତେଣୁ ଆମର ନିୟମ ଅନୁସାରେ କ'ଣ ଭୁଲ? ଆମେ ଲେଖିବା କଥା କି ସବୁ ପିଲା, ଠିକ୍ ନା ନାହିଁ? ପୂର୍ବ ନିୟମ ଅନୁସାରେ। କାହିଁକି ନା ଗୋଟେ ପଦକୁ ବହୁବଚନ କରିବା ପାଇଁ ଆମେ ଦୁଇଟି ବହୁବଚନ ସୂଚକ ଶବ୍ଦର ବ୍ୟବହାର କରିପାରିବା ନାହିଁ, ଭୁଲ। କିନ୍ତୁ ବ୍ୟତିକ୍ରମ କ'ଣ? ବେଳେବେଳେ ଆମକୁ ବାକ୍ୟର ଅର୍ଥକୁ ଷ୍ଟ୍ରଙ୍ଗ କରିବା ପାଇଁ, ଶକ୍ତିଶାଳୀ, ମାନେ ଯେଉଁଥିରୁ ସବୁ ଜିନିଷ ଗୋଟେ ଗୋଟେ ଡିଟେଲ୍ସ ଜଣାପଡ଼ୁଥିବ, ତେଣୁ ସେଥିରେ ଆମେ ଯୁଗ୍ମ ବହୁବଚନ ବ୍ୟବହାର କରିବା। କ'ଣ ପାଇଁ ନା ଦେଖ ଏଠି ସବୁ ଲେଖାଯାଇଛି, ତା ସହିତ ପିଲା ଗୁଡ଼ାକ, ମାନେ ଇଏ ବି ବହୁବଚନ, ପିଲା ଗୁଡ଼ାକ ବି ବହୁବଚନ। ତେଣୁ ଜାଣିପାରିଲ ବ୍ୟତିକ୍ରମ କ'ଣ? ତାପର ବାକ୍ୟଟି ଦେଖ, ହରିପୁର ଗାଁର ସବୁ ଗଛ ଯାକ ବାତ୍ୟାରେ ଭାଙ୍ଗି ଯାଇଛି। ଦେଖ ଏଥିରେ ଲେଖା ହେଇଛି ସବୁ ବି, ଗଛ ଯାକ ବି। ତେଣୁ ଇଏ ବି ବହୁବଚନ, ଇଏ ବି ବହୁବଚନ, ସବୁ ବି ବହୁବଚନ, ଗଛ ଯାକ ବି ବହୁବଚନ। ଏଥିରୁ ଆମର କ'ଣ ଜାଣୁଛି? ସବୁ ଗଛ ଯାକ ମାନେ ଗାଁର ଯେତିକି ସାରା ଗଛ ଅଛି ସବୁ ଗଛ ଯାକ ବାତ୍ୟାରେ କ'ଣ ଭାଙ୍ଗି ଯାଇଛି। ଏଥିରୁ ଆମେ ପୁରା କ୍ଲାରିଟି ପାଉଛନ୍ତି କ'ଣ? ହରିପୁର ଗାଁରେ ସବୁ ଗଛ ଯାକ ଭାଙ୍ଗି ଯାଇଛି ହେଲା। ତେଣୁ ମୁଁ ଏଥିରେ କ'ଣ କହିଲି? ବ୍ୟତିକ୍ରମ କେତେବେଳେ ଦେଖିବାକୁ ମିଳେ? ଯେତେବେଳେ ଆମେ କୌଣସି ଗୋଟେ ବାକ୍ୟର ଅର୍ଥକୁ ଶକ୍ତିଶାଳୀ ଆମେ କରାଇବା, ତାହେଲେ ସେ କ୍ଷେତ୍ରରେ ବହୁ ବଚନ ସୂଚକ ଶବ୍ଦର ବ୍ୟବହାର କରିପାରିବା ଆମେ, ଯାହାକୁ ଆମେ ଯୁଗ୍ମ ବହୁବଚନ ବି କହିଥାନ୍ତି। ତୃତୀୟରେ ସେମିତି ଲେଖା ହେଇଛି, ବିଲେଇ ସବୁ କ୍ଷୀରତକ ଢାଳିଦେଲା। ସବୁ କ୍ଷୀରତକ, ଆମେ ସବୁ କ୍ଷୀର ବି ଲେଖିପାରିଥାନ୍ତେ, କିନ୍ତୁ ସବୁ କ୍ଷୀରତକ କ'ଣ ପାଇଁ ଲେଖିଲେ କି? ବାକ୍ୟର ଅର୍ଥକୁ କ'ଣ କଲେ? ଆହୁରି ଆମେ ସୁଦୃଢ଼ କରାଇଲେ। ବୁଝିପାରୁଛ ଏଇ କନସେପ୍ଟଟି ହେଲା। ବର୍ତ୍ତମାନ ତାପରେ ଯିବା। ତାପରେ ନିୟମଟି କ'ଣ କହୁଛି? ଯାକ ବୋଲି ଗୋଟେ ଶବ୍ଦ ଅଛି। ତେଣୁ ଯାକ ବହୁବଚନ ଚିହ୍ନ ରୂପେ ବ୍ୟବହୃତ ହେବା କାହାକୁ କୁହାଯାଇଛି? ମାତ୍ର ଏଥିରେ କ'ଣ ବ୍ୟାପ୍ତି ଅର୍ଥରେ ସ୍ୱତନ୍ତ୍ର ତାର ବ୍ୟବହାର ଅଛି। ଯେମିତିକି ବର୍ଷ ଯାକ ତ ଗଲା ଦିନେ ବହି ଧରିନୁ, ପରୀକ୍ଷାରେ ପାସ୍ କରିଥାନ୍ତୁ କେମିତି? ବର୍ଷ ଯାକ ମାନେ ଯେଉଁ 12 ମାସ, ଯେଉଁ 12 ମାସ ଯାକ କ'ଣ ସେ ବହି ଟୋଟାଲି କ'ଣ ଠିକ୍ ସେ ଧରିନି, ପାଠ ପଢ଼ିନି। ତେଣୁ ସେଇଟାକୁ ଆମେ ଗୋଟେ ଯାକ ବୋଲି ଗୋଟେ ଶବ୍ଦରେ ପ୍ରୟୋଗ କଲେ, କାହା ସହିତ କଲେ? ବର୍ଷ ଯାକ। ତେଣୁ ବର୍ଷ ଯାକର ମାନେ କ'ଣ? ପୁରା 12 ମାସ। ତେଣୁ ଏଇଟା କ'ଣ ବ୍ୟାପ୍ତି ଅର୍ଥେ 12 ମାସ ଯାକେ, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ହେଲା। ତେଣୁ ବ୍ୟାପ୍ତି ଅର୍ଥରେ ଏଇଟା ବୁଝେଇଲା। ତେଣୁ ବର୍ଷ ଯାକ ମାନେ ବୁଝିବନି କି ଗୋଟେ ବର୍ଷ, 12 ମାସ ଯାକ ହେଲା। ସପ୍ତାହ ଯାକ କହିଲେ କି ଗୋଟେ 7 ଦିନ ଯାକ ହେଲା। ତେଣୁ ଯାକ ଯେଉଁ ଅଛି ଶବ୍ଦଟି, ସେଟାକୁ କ'ଣ ବହୁବଚନ ରୂପରେ ତାକୁ ବି ଆମେ ବ୍ୟବହୃତ କରନ୍ତି। କ'ଣ ପାଇଁ? କାହିଁକିନା ଯାକ ୱାର୍ଡ଼ ଯେଉଁଥିରେ ଲାଗିଯାଏ ସେଟା ବ୍ୟାପ୍ତି ଅର୍ଥରେ ତାର ପ୍ରକାଶ କରାଏ। କାହାକୁ? ଯାହା ସହିତ ଲାଗିକି ଥିବ। ଯେମିତି ବର୍ଷ ଯାକ, ବର୍ଷ ଯେଉଁ 12 ମାସ, 12 ମାସ ଯାକ ହିଁ ବ୍ୟାପ୍ତି ଅର୍ଥରେ ସେ ବୁଝେଇଲା। ବୁଝିପାରିଲ? ତେଣୁ ତା ପରବର୍ତ୍ତୀ ନିୟମକୁ ଆମେ ଯିବା। କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱୈତ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଏଥିରୁ କ'ଣ ବୁଝିଲ କି? ଗୋଟେ ହେଲା ବିଶେଷ୍ୟ ଆଉ ଗୋଟେ ବିଶେଷଣ। କିନ୍ତୁ ଯେତେବେଳେ ଆମେ ବିଶେଷଣ ପଦକୁ ଦ୍ୱୈତ କରିବା, ଦ୍ୱୈତ ମାନେ ଦୁଇଥର,
ଦୁଇ ଥର ପ୍ରକାଶ କରିବା। ଯେମିତିକି ପ୍ରଥମ ବାକ୍ୟଟି ଦେଖ, ପ୍ରଥମ ଫ୍ରେଜ୍ଟି ଦେଖ କ'ଣ ଲେଖା ଅଛି? ଆମ୍ବ। ଆମ୍ବ ହେଉଛି କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ ହେଲା। ତେଣୁ ତା ପୂର୍ବ ଲେଖା ହେଇଛି କେତେ ଆମ୍ବ? ବୋଝ ବୋଝ ଆମ୍ବ। ତେଣୁ ବୋଝ ଆମ୍ବ ଯେଉଁଟା ସେଇଟା କାହାକୁ ସୂଚାଇଲା? ବିଶେଷଣକୁ। ତେଣୁ ଏଠି ବିଶେଷଣ କେତେ ଥର ଲେଖା ହେଇଛି? 2 ଥର। ତେଣୁ ସେଇ ଯେଉଁ 2 ଥର ଲେଖାଗଲା ତାକୁ କ'ଣ କୁହାହେଲା? ବିଶେଷଣ ପଦ ଦ୍ୱିତ। ତା ମାନେ ହେଲା ଏଇଆ, କାହିଁକି ନା ଏଥିରେ ବିଶେଷଣ ପଦକୁ 2 ଥର ବ୍ୟବହାର କରାଯାଇଛି ହେଲା। ତେଣୁ ଏହା ବହୁବଚନକୁ ବି ସୂଚାଏ। ବୁଝିପାରିଲ? ଠିକ ଅଛି। ତାପରେ ସେମିତି ହାଣ୍ଡି ହାଣ୍ଡି, ସରି ବହି, ସରି ଏଇଟା କରେକ୍ସନ୍ କରିବ, ଏଇଟା ହାଣ୍ଡି ହାଣ୍ଡି ଆମେ ଦହି ଲେଖିପାରିବା ହେଲା। ହେଲା, ହାଣ୍ଡି ହାଣ୍ଡି ଦହି, ବୁଝିପାରୁଛ ତା ମାନେ? ସେମିତି ଟ୍ରକ୍ ଟ୍ରକ୍ ବାଲି, ସୁନ୍ଦର ସୁନ୍ଦର ଗୋଲାପ, ଛୋଟ ଛୋଟ ଆମ୍ବ, ଏସବୁ କ'ଣ? ସବୁ ବହୁବଚନକୁ ସୂଚାଏ, ବହୁବଚନକୁ ସୂଚିତ କରେ ହେଲା। ସେମିତି ଗରମ ଗରମ ଭାତ, ନରମ ନରମ ମାଂସ, ଲକ୍ଷ ଲକ୍ଷ ଯାତ୍ରୀ, ଡେଙ୍ଗା ଡେଙ୍ଗା ଗଛ, ଥଣ୍ଡା ଥଣ୍ଡା ପବନ, ଧାଡ଼ି ଧାଡ଼ି ଗଛ, ମେଞ୍ଚା ମେଞ୍ଚା କାଦୁଅ। ତୁମକୁ ବି ତୁମର ପ୍ରତିଦିନ ଜୀବନରେ ବି ଏଇଭଳି ଶବ୍ଦ ସବୁ ବ୍ୟବହାର କରିଥିବ, କିନ୍ତୁ ସେଇଟା କ'ଣ? ବହୁବଚନକୁ ସୂଚିତ କରେ। ଏଥିରୁ ତୁମେ ଜାଣିପାରୁଛ? ଠିକ ଅଛି। ତାପରେ ପରବର୍ତ୍ତୀ ନିୟମ କ'ଣ କହିଲା କି? ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ଆମେ ବ୍ୟବହାର କରୁ। କାହାକୁ? ସର୍ବନାମ ମୁଁ ବଦଳରେ ଆମେ ବ୍ୟବହାର କରୁ। ଆମେ ଶବ୍ଦଟି ତୁମେ ଜାଣିଛ କ'ଣ? ଗୋଟେ ବହୁବଚନ। ମୁଁ କହିଲି ଆମେ ଯିବା, ଆମେ ମାନେ ଆମେ 2ରୁ ଅଧିକ ଥାଇପାରନ୍ତି, 1ରୁ ଅଧିକ ଥାଇପାରନ୍ତି, କିନ୍ତୁ 1 ନାହିଁ ହେଲା। ଆତ୍ମସମ୍ମାନ, ନିଜର ସମ୍ମାନ ହେଲା। ଆମେ ତୁମକୁ ଜାଣିନାହୁଁ, ଗୋଟେ ଢଗଟ ମାରିଲେ ଏମିତି କହନ୍ତି, ଆମେ ତୁମକୁ ଜାଣିନାହୁଁ, ଆମେ ତୁମକୁ ଦେଖିନେବୁ ହେଲା। ସେମିତି ଆମେ ତୁମମାନଙ୍କୁ ଚିହ୍ନି ଅଛୁ। ମାନେ କ'ଣ? ଆମେ ତୁମମାନଙ୍କୁ ଚିହ୍ନ, ଆମେ ଆକ୍ଚୁଆଲି କ'ଣ? ମୁଁ ମାନେ କ'ଣ? ପ୍ରଥମ ବାକ୍ୟଟାର ମାନେ କ'ଣ? ଆକ୍ଚୁଆଲି ଯେଉଁ ଲେଖା ହେଇଛି ଆମ୍ଭେ ତୁମକୁ ଚିହ୍ନି ଅଛୁ, ଆକ୍ଚୁଆଲି ସେଇଟା ଆତ୍ମସମ୍ମାନ ଦୃଷ୍ଟିରେ କୁହାଯାଇଛି। ଆକ୍ଚୁଆଲି ତା ମିନିଂ କ'ଣ? ଅର୍ଥାତ୍ ମୁଁ ତୁମକୁ ଚିହ୍ନିଛି ହେଲା। ଆମକୁ ମାଗଣାରେ ଖାଇବାକୁ ଭଲ ଲାଗେନି, ଏଇଟା ଆମେ ଆମ ଆତ୍ମସମ୍ମାନ ଦୃଷ୍ଟିରେ କହିଥାନ୍ତି, କିନ୍ତୁ ଆର ପ୍ରକୃତ ଅର୍ଥ କ'ଣ? ନା ମୋତେ ମାଗଣାରେ ଖାଇବାକୁ ଭଲ ଲାଗେ ନାହିଁ। ସେମିତି ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ, ଏହାର ଅର୍ଥାତ୍ କ'ଣ? ନା ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ। ତେଣୁ ଏଇସବୁ ବାକ୍ୟ ଯେଉଁ ଲେଖା ହେଇଛି ଏସବୁ କ'ଣ? ଆତ୍ମସମ୍ମାନ କୁ ବୁଝାଇବା ଅର୍ଥରେ ଆମେ କ'ଣ କରୁଛନ୍ତି? ଆମ୍ଭେମାନେ, ଆମକୁ, ଆମେ, ଏଇସବୁ ଶବ୍ଦର ବ୍ୟବହାର କରନ୍ତି, କିନ୍ତୁ ଏଥିରେ ଆମେ ଆକ୍ଚୁଆଲି ପ୍ରକୃତରେ କାହାକୁ ସୂଚାନ୍ତି? ଆମେ ନିଜକୁ ହିଁ ସୂଚାନ୍ତି। ବୁଝିପାରିଲ? ଠିକ ଅଛି। ତେଣୁ ପରବର୍ତ୍ତୀ ଆମେ ନିୟମକୁ ଯିବା। ପରବର୍ତ୍ତୀ ନିୟମ କ'ଣ କହୁଛି କି? ସମ୍ମାନ ସୂଚକ ଏକବଚନର କ୍ରିୟାର ରୂପ ବହୁବଚନ ସହିତ ସମାନ। କ'ଣ କହିଲା କି? ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସହିତ ସମାନ। ଯେମିତିକି ପ୍ରଥମ ସେଣ୍ଟେନ୍ସ ଦେଖ, ଶିକ୍ଷକ ପଢ଼ାଉଛନ୍ତି। ଶିକ୍ଷକ ପଢ଼ାଉଛନ୍ତି, ଆମେ ଲେଖିପାରିଥାନ୍ତେ ବି, ମୁଁ ଗୋଟେ କହିବି କି ଶିକ୍ଷକମାନେ ପଢ଼ାଉଛନ୍ତି। ଶିକ୍ଷକମାନେ ପଢ଼ାଉଛନ୍ତି, ମୁଁ ଏଇଟା ଲେଖିଲି। ତେଣୁ ପ୍ରଥମ ଏଇ ବାକ୍ୟଟି ଯେଉଁଟାକି ମୁଁ ପ୍ରଥମେ ଲେଖିଲି ଆନୋଟେସନରେ, ଠିକ୍ ଅଛି କି ନାହିଁ? ଠିକ୍ ଅଛି। ତାପରେ ବାକ୍ୟଟି ମୁଁ ଲେଖିଲି କି ଶିକ୍ଷକ ପଢ଼ାଉଛନ୍ତି, ଏଇଟା ଠିକ୍ ଅଛି କି ନାହିଁ? ଠିକ୍ ଅଛି। ତେଣୁ ଏଥିରେ କ'ଣ ହେଲା? ବହୁବଚନ। ଏଠି କ'ଣ? ଏକବଚନ। କିନ୍ତୁ ପଢ଼ାଉଛନ୍ତି ଆଉ ପଢ଼ାଉଛନ୍ତି ସେମ୍ ରହିଲା କି ନାହିଁ? ତେଣୁ ଆମେ ଯେଉଁ ପଢ଼ାଉଛନ୍ତି ଲେଖିଲେ କି ପଢ଼ାଉଛନ୍ତି ଲେଖିଲେ, ସେଇଟା କେଉଁ ଦୃଷ୍ଟିରେ ଲେଖିଲେ? ସମାନ ଦୃଷ୍ଟିରେ। ଆମେ କହିପାରିବା କି ଶିକ୍ଷକ ପଢ଼ାଉଛି? କହିପାରିବା କି? କ'ଣ ପାଇଁ କହିପାରିବାନି? ଏଥିରେ ସମ୍ମାନ ହାନି ହେଉଛି। ତେଣୁ ସମାନ ଦୃଷ୍ଟିରେ ଆମେମାନେ କ'ଣ କରିବା କି? ପଢ଼ାଉଛନ୍ତି ବୋଲି ଲେଖିବା। ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକମାନେ ପଢ଼ାଉଛନ୍ତି। ତ
तेणु एका क्रिया एका पढ़ाऊँ किंतु सी एक वचन कौटी बहु वचन कौटी समान रूपे कि व्यवहार होउछि। जेमिति कि अतिथि माने खाइले, मु कहबी अतिथि खाइले, अतिथि माने खाइले, अतिथि खाइला कहि परिबा कि सेठी समान हानि। तेणु समान सूचक जो समान सूचक दृष्टि रे आमे कोन करंती एक वचन क्रियार रूप भी बहु वचन सहित भी समान। ठीक अछि। बड़ बापा खाइया को आदेश देले कि कहिले, जेजे उपदेश देउछंती, ए सब कोन समान दृष्टि रे जेजे उपदेश दउछंती माने जेजे एठी बहु वचन नुह, जेजे एक वचन जणे जेजे। बुझी पारिलो हैला। तेणु ता परवर्ती नियम कौन कौच कि एक वचनांत और बहु वचनांत वचन चिन्ह रे ए मध्य भी पार्थक्य अच्छी जो ए लगी जमी देख किले अटा दियो, मैं कौन कहली किले अटा दियो, किले माने केते 1 किलो, 1 केजी भी आम कहती किले। तेणु यहाँ एक को सूझाइला, तेणु किले अटाटा कौन एक वचन। तेणु जदि आम ता परवर्ती वाक्य को जीवा पिले गहली करुचंती हैला। तेणु ये पिले कहले कौन पिला माने, तेणु पिला माने ये कौन सूझाइला बहु वचन, पिलारू पिले, किलरू किले, ए कार लगी कि नहीं हैला। तापरे बाबू भिक मुठे दियो, ए मुठे जो लिखाई मुठे माने कौन तुमर गोटे हाथर गोटे मुठार जी चाउल आसो से मुठे, मुठे भात दियो कि मुठे चाउल दियो, तुम गोटे हाथ में जी आसो। तेणु गोटे हाथ एक को सूझाइला, तेणु यह है एक वचन। तापरे शुण सुजने देई मन, एक लगी सुजने माने सुजन लोक जो भद्र लोक, तेणु ये है बहु वचन। तेणु बुझीपार कि ना जो थे कि एकारांत टाइप लगी लास्ट को सेटा एक वचनांत हो कि बहु वचनांत हो ता भितर भी पार्थक्य आम देखी पार। बुझीपार सेमिति बेले बेले कि आउ गोटे नियम अच्छी जो वस्तु गुड़िक निर्दिष्ट होता से वचन लगी था निर्दिष्ट व्यक्ति, जमती आम कह कि पिलाटा दुष्ट, पिलाटा आम निर्दिष्ट करले ये पिलाटा, तेणु ये कौन लगे टा, जो कि टा लगी गुड़ी को लगी बही गुड़ी को साइती रख, गुड़ी को माने कि आम निर्दिष्ट कले ए पोखरीर पानी गुड़ाक थंडा, गुड़ाक आम से पोखरी की देखिए कहले कि से पोखरीर पानी गुड़ाक थंडा, तुम्हें तुमर बही गुड़ा को साइती रख जो थे मुझे कहली गुड़ा को। तेणु बुझीपार कि ना, तेणु वस्तु गुड़िक निर्दिष्ट हेले भी से वचन लगिपर। तेणु तुम मानकर जी सब नियम थिला वचन उपरे मुझे ऑल डिटेल्स मु तुम मानक बुझे सारी। जदि कहार डाउट अच्छी तुम मैंने मोर जस्ट रिवाइंड करियो वीडियो आउ थे देख निज माइंड अप्लाई करिवो, तुम मैंने आराम से जानीपर। ओके सो ये आम समाप्त करवा आज क्लास को। तेणु थैंक यू, वी विल मीट अगेन इन आवर नेक्स्ट क्लास। ओके थैंक यू।